ମୁଁ ଟିଟିଲାଗଡ଼ରୁ ଆସିଛି ଭୁବନେଶ୍ୱରରେ ଫଡ଼ବାର୍ ଲାଗି। ଆଜି ଇନେ ମେଲା ବୁଲି ଆସିଥିଲି, ବସ୍ ଚଢ଼ୁଥିଲି, ମୋ ବ୍ୟାଗ୍ରେ ଦୁଇଟା ଫୋନ୍ ଥିଲା, ଦୁଇଟା ମୋଟା। ସେ ବସ୍ ମୁଇଁ ଚଢ଼ୁଥିଲି, ସେ ଏନ୍ତା ନେଇଗଲେ ମୁଇଁ ଜାଣିବି ନେଇ ପାରେ। ମୁଇଁ ଦୁଇଟା ଝିଅକେ ଧରିଥିଲି, ସେ ପୋଲିସମାନେ ଆସିକିନା ତାଙ୍କେ ପିଟିକିନା ଭଗେଇଦେଲେ। ଏବେ ଆସୁଛନ୍, କିଛି ଆକ୍ସନ୍ ବି ନେଇ ନେବାର ନାଇଁ ମିଲ୍ବା କହୁଛନ୍। ମ୍ୟାଡ଼ାମ୍, କେତେ ଟଙ୍କାର ମୋବାଇଲ ଥିଲା ଆଉ କାଣା? କିଛି 30,000 ମୋବାଇଲ ଗୋଟେ ଥିଲା, ଦିଦିର ଗୋଟେ 15,000 ମୋବାଇଲ ଥିଲା, ଦୁଇଟା ହଜି ଯାଇଛି। କିଛି ପୋଲିସ ପକ୍ଷରୁ କ'ଣ ଆକ୍ସନ୍ ନିଆଯାଇଛି କ'ଣ? କିଛି ତ ଏନ୍ତା ରେସ୍ପନ୍ସ ନାହିଁ କି ମିଳିବା ବୋଲି, କିଛି ପଜିଟିଭ ରେସ୍ପନ୍ସ ଦେଉନି ସେମାନେ ତ, କି ଆଉ ମିଳିଯିବ ବୋଲି କେହି ବି ଗୋଟେ କଥା ବି କହୁନି କି। ମ୍ୟାଡ଼ାମ୍, ଆଜି ଦେଖୁଛୁ ବହୁତ ଲୋକ ଆସୁଛନ୍ତି ଏଠି ମୋବାଇଲ ଚୋରିକୁ ନେଇକି। ହଁ, ସେଇଟା ତ କିଛି ଆକ୍ସନ୍ ନେବାର କଥା ନା, ଏତେ ସିରିୟସ ସବୁ ଏଇଟା ସବୁ ହେଉଛେ ବୋଲି କିଛି ତ କରବାର କଥା ନା, କି ହଁ କାଣା କେନ୍ତା ହେଉଛି। ଏଇଟା ସବୁ ଗୋଟେ ଗ୍ୟାଙ୍ଗ କରିକିନା ସେମାନେ କରୁଛନ୍ ନା, ତ ସେମାନଙ୍କେ ଧରବାର କଥା କି କାଣା କେନେ ହେଉଛି ଏଇଟା ସବୁ କ୍ରାଇମ ମାନେ ବୋଲିକିନା, ସେ ଗ୍ରୁପ ମାନକେ ସବୁ ଧରିକିନା କେନେ ସେ ମାନେ ଲୁକଉଛନ୍। ଆପଣ ଆସିବା ବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ଦେଖିଲେଣି କି ଏମିତି ମୋବାଇଲ ଚୋରିର ଘଟଣା ପାଇଁ ସେମାନେ ଏଠି ଏଫଆଇଆର ଦେବା ପାଇଁ? 20-30 କେସେସ୍ ଏବେ ତ ଦେଖିଲି ନ ମୁଇଁ, କାଲିରୁ ବି ଲୋକମାନେ ଅଛନ୍, କାଲି ବି ଫୋନ୍ ହଜି ଦେଇଥିଲା, ଆଜି ତ କିଛି ରେସ୍ପନ୍ସ ନାହିଁ। ସତର୍କତା ଅବଲମ୍ବନ କରୁନି କି? ମାନେ ଯେମିତି କହିବା, ମୋ ବସ୍ରେ ତ ଲୋକେ ଯିବା ଆସିବା କରିବେ, ସାଧାରଣ ବସ୍ରେ ତ ଯିବା ଆସିବା କରିବେ, ମୋବାଇଲ ଆସିଲେ ତ କଥା ହେବେ, ଯେତେ ଜଗିଲା ପରେ ବି ମୋବାଇଲ ଏମିତି ଭିତରେ ଗାଡ଼ି ଭିତରେ ପଶିକି ଲୁଟ୍ ହେଉଛି। ତେବେ ବି ମୁଇଁ ମୋବାଇଲ ଭିତରେ ରଖିଦେଲି, ପୁରା ସେଫଲି ରଖିଦେଲି ଭିତରେ, ବଟ୍ କିଛି ନାହିଁ, ପୁରା ଏନ୍ତା ଧରିଥିଲି, ଗୋଟେ ଷ୍ଟେପ୍ ମୁଇଁ ଏନ୍ତା ଚଳିଲି ମୋ ବସ୍ରେ, ସେମାନେ କେତେ ସ୍ପିଡ଼ରୁ ନେଇଗଲେ ମୋ ବ୍ୟାଗ୍ରୁ ମୁଁ ଜାଣିବିନି। ମୁଁ ଏନ୍ତା ଏନ୍ତା ବ୍ୟାଗ୍ ଧରିଲି, ଦେଖିଲି ନାଇଁ ନ, ଫେରେ ପଚକେ ଦେଖିକିନା ତାକେ ଧରିଲି ଗୋଟେ ମା ଆଉ ଝିଅକେ। 30,000 ମୋବାଇଲ ଆପଣ ନେଇକି ଆସିଛନ୍? ଷ୍ଟୁଡେଣ୍ଟ ହେଇନେ ଗୋଟେ ବାବୁ, ମୋ ମା ବାପା ମୋତେ ଏତେ ପଇସା ଦେଇକିନା ମୋତେ ଏଇନେ ପଠେଇଛନ୍, ଗୋଟେ ଆଜି ମୁଁ ଆସିଛେ, କିଛି ଆକ୍ସନ୍ ନେଉନି କେହି ବି, ଗୋଟେ ପଜିଟିଭ ରେସ୍ପନ୍ସ ନେଇକି ହଁ ଖୋଜି ଦେମୁ ଝିଅ, କିଛି ଟେନସନ୍ ହୁଅ ନାହିଁ, କେହି ବି ଗୋଟେ ବି କିଛି ରେସ୍ପନ୍ସ ନାହିଁ କାହାର ବାକି। ହଁ, ସିରିଏଲ ମୋବାଇଲ ଲୁଟ୍ ଚାଲିଛି କି? ପୁରା ସିରିଏଲ ଲାଗୁଛି, ସବୁ ଲୋକ ଏଇନେ ସବୁ ଦେଖୁଛନ୍, ସବୁ ଲୋକ କାନ୍ଦି କାନ୍ଦି ବୁଲୁଛନ୍ତି, ଚେନ୍ ନିହାତି ଭାବରେ କିଛି ଆକ୍ସନ୍ ନେବାର କଥା ସେମାନଙ୍କେ ସିରିୟସ୍ଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।